ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଲୋକେ। କଳାହାଣ୍ଡି ଧର୍ମଗଡ଼ ମାଲପଡ଼ା ଗାଁକୁ ରାସ୍ତା ଖଣ୍ଡେ ନାହିଁ। ବାରମ୍ବାର ପ୍ରଶାସନକୁ ଅଭିଯୋଗ ପରେ ବି ବାବୁମାନେ ଶୁଣିଲେ ନାହିଁ। ତେଣୁ ନିଜ ଉଦ୍ୟମରେ ରାସ୍ତା ତିଆରି ପାଇଁ ଅଣ୍ଟା ଭିଡ଼ିଛନ୍ତି ଗାଁ ଲୋକେ। ଗାଁର କିଛି ଯୁବଗୋଷ୍ଠୀ ଘର ଘର ବୁଲି କିଛି ଅର୍ଥ ଆଦାୟ କରିଛନ୍ତି। ନିଜେ ଶ୍ରମଦାନ କରି ସେହି ଟଙ୍କାରେ ରାସ୍ତା ଉପରେ ମୋରମ ଓ ବାଲି ପକାଇଛନ୍ତି। ରାସ୍ତାନେ ବେଶୀ ଲୋକର ଆସ ଯା ବି ବେଶୀ ଗତାଗତ ହେସି ଆଜ୍ଞା। ଆଉ ଇନେ ବେଶୀ ହଇରାଣ ହଉଛ ନା। ଆମେ ପଞ୍ଚାୟତ ଥ୍ରୁରୁ ଆମେ ସାହାଯ୍ୟ ମାଗିଲୁ ଆଜ୍ଞା, ଯେ ପଞ୍ଚାୟତ ନେ କିଛି ଆମର ସୁବିଧା ନେଇଯା ବୋଲି ଗୋଟେ କହିଲେ। ବ୍ଲକ ନେ ବି କହିଲୁ, ବିଡ଼ିଓ ବି ସେନ୍ତା କହିଲେ। ସବ୍ କଲେକ୍ଟର ପଦେ ବି ଆପ୍ଲିକେସନ ପଦେ କରିଥିଲୁ, ସେ ବି ହଁ ଠିକ୍ ଅଛେ ଦେଖମା ବୋଲି ଗୋଟେ କହିଲେ। କିନ୍ତୁ ଆଜି ଡେଟ୍ ପରେ କିଛି ବି ନେଇ କରିପାରିଲେ। ଏ ରାସ୍ତା ସାର୍ ଆମର ଖନାତରା ମାଲପଡ଼ାର ଲୋକ ଏକା ସବୁ ମିଶିକରି କରୁଛୁ ଆଜ୍ଞା। ବାରମ୍ବାର ଅଭିଯୋଗ କଲୁ, ପ୍ରଶାସନକୁ ଜଣେଇଲୁ, ଜଣେଇଲା ପରେ ବି କିଏ ନେଇ ଶୁଣିଲେ ଆମର କଥା। ଲାଷ୍ଟରେ ବିଭିନ୍ନ ସମସ୍ୟା ହେଲା, ପେସେଣ୍ଟମାନଙ୍କର ନେବା ଲାଗି ଅସୁବିଧା ହେଲା, ଗର୍ଭବତୀ ମହିଳାମାନେ ବି ଯାଇ ନାଇଁ ପାରବାର, ଏମିତିକି ବାଇକ୍ରେ ବି ଯିବାର ଲାଗି ସକ୍ଷମ ନାହିଁ ସେ ରାସ୍ତା ଲାଗି। ତେଣୁ ଗାଁର ଯୁବଗୋଷ୍ଠୀ କଥା ହେଲେ, ତାପରେ ସମିତି ଆଉ ୱାର୍ଡ ମେମ୍ବର ମାଧ୍ୟମରେ କଥା ହେଇକରି ସମସ୍ତେ ଚାନ୍ଦା ଆଦାୟ କରିକରି ଆମର ଲୋକାଲ ଟ୍ରାକ୍ଟର ମାନଙ୍କ ସହଯୋଗ ମାଗିକରି ଏ ରାସ୍ତା ଆମେ ନିଜଟା ନିଜେ ତିଆରି କରୁଛୁ ଆଜ୍ଞା। ଛଡ଼ା ଜିତିର ମାଲପଡ଼ା ଗାଁରୁ କେଲିଆଜର ପର୍ଯ୍ୟନ୍ତ ଯେଉଁଟାକି ଜୁନାଗଡ଼ ବ୍ଲକକୁ ରାସ୍ତା କନେକ୍ଟ କରୁଛି, ଇନକ୍ୱାରି କରାଯାଇଥିଲା ଫିଲ୍ଡ ପାଇଁ, ଆଉ ମୁଁ ମଧ୍ୟ ସେ ରାସ୍ତାକୁ ଯାଇଛି। ରାସ୍ତା କିଛି ଖରାପ ଅଛି, ଆମେ ଚେଷ୍ଟା କରୁଛୁ ସେ ରାସ୍ତାର ଉନ୍ନତିକରଣ ସକାଶେ, ଆଉ ମୁଁ ବି ତାର ଉପରେ ରିପୋର୍ଟ ମାଗିଛି, ତାର ଉପରେ ଆମେ ଶୀଘ୍ର କାର୍ଯ୍ୟ କରୁଛୁ।